ଉଦ୍ୟୋଗନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁଁ ଯେତେବେଳେ 2010ରେ ଆସିଲି ସେତେବେଳେ ଅନିଲ ମୋ ପାଖକୁ ଚଣ୍ଡିଖୋଲ ଫାଣ୍ଡିକି ଯାଇଥିଲା। ଗୋଟେ କବିତା ବୋଧେ ମୋଠୁ ଆଣିଥିଲା। ମୁଁ କବିତା ଲେଖେ, ମୁଁ ଗପ ଲେଖେ। ପ୍ରଥମ କବିତା ମୁଁ ଅନିଲକୁ ଦେଇଥିଲି। ବୋଧେ ଦୁଇଟି ହୃଦୟ ନା କ'ଣ କି ନା ଶାଶୁଘର ସ୍ୱର୍ଗପୁର ଏମିତି କିଛି ଗୋଟେ କବିତା ଥିଲା, ନା ଦୁଇଟା କବିତା ଦେଇଥିଲି ମନେ ପଡ଼ୁଛି। ତାପରେ ମୁଁ ଭୁଲି ଯାଇଥିଲି। ପୁଣି ବାଲିଚନ୍ଦ୍ରପୁର ଥାନାରେ ଆସିଲା ପରେ ସେଠି ସଂସ୍କାର ମ୍ୟାଗାଜିନ୍ର ସମ୍ପାଦକ ରାମଚନ୍ଦ୍ର ଦାସ ସେ ଗୋଟେ କବିତା ନେଇଥିଲେ। ତା ପରଠାରୁ ମୁଁ ଲେଖୁଛି, ଗପ ଛାଡ଼ି ଦେଇଛି। ଛାଡ଼ିନି, କେତେବେଳେ କେମିତି ଲେଖୁଛି ଗପ, କିନ୍ତୁ ଏଇଟା ଲେଖା ହେଉଛି। ତେଣୁ ଆଜି ଯାହା ହଉ ଗୋଟେ ସଂଯୋଗ, ମୋର ଇଭିନିଂ ପାଟ୍ରୋଲିଂ ଆଉ ଅନିଲ ଚା ଧରି ଫେରିବା ନିଶ୍ଚିନ୍ତ ପକ୍ଷେ। ସେତେବେଳେ ଉଦ୍ୟୋଗନ ଅନୁଷ୍ଠାନ ବର୍ତ୍ତମାନ ଯେମିତି ଗୋଟେ ଶବ୍ଦ ଅଛି, ସାହିତ୍ୟିକ ଶବ୍ଦ, ଚନ୍ଦ୍ରକଳା ପରି ବଢ଼ିଲା ଭଳିଆ ଝିଅଟି ବା ରାଜକୁମାର, ସେମିତି ଇଏ ପୁରା ଯେମିତି ମୁଁ ଦେଖୁଛି ଯୁଆଡ଼େ ଦେଖିଲେ ଯେମିତି ଦେଖିଲେ ଉପରକୁ ଦେଖ ମାନେ ଯେମିତି 10 ଦିଗପାଳ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅର୍ଦ୍ଧ ଉର୍ଦ୍ଧ ଅଗ୍ନି ବାୟୁ ନୈಋତ ଆଉ ରହିଲେ 10 ଦିଗରୁ ବର୍ତ୍ତମାନ ମୁଁ ଦେଖୁଛି ଉଦୀୟମାନ ସଂସ୍ଥା ଏଭଳି ଭାବରେ ଉଦୟ ହେଉଛି। ଯେମିତି ଆମର କୋଣାର୍କ କୋଣ ଅର୍କ ଯେମିତି ଗୋଟେ ସୂର୍ଯ୍ୟ ଉଦୟ ହେଉଥିଲେ, କିନ୍ତୁ କୋଣାର୍କ ମନ୍ଦିର ଭିତରେ ପଶିଲେ ପ୍ରତ୍ୟେକ କୋଣରୁ ଗୋଟେ ଗୋଟେ ସୂର୍ଯ୍ୟ ଉଦୟ ହେଉଥିଲେ। ଏଭଳି ସେ ଶିଳ୍ପୀ ଥିଲେ, ଏଭଳି ସେ ହୀରାକୁ କଟିଂ କରି ଲଗେଇଥିଲେ ତାର ଆଙ୍ଗଲ କରିକି। ତେଣୁ ଜଣାପଡ଼ୁଥିଲା ଗୋଟେ ଭ୍ରମ ସୃଷ୍ଟି ହେଉଥିଲା। ତେଣୁ ବର୍ତ୍ତମାନ ଗୋଟେ ଭ୍ରମ ସୃଷ୍ଟି ହେଉଛି ସେଇ କୋଣାର୍କ କୋଣ ଅର୍କ 10 ଦିଗ। ବର୍ତ୍ତମାନ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ପଟ ଦେଖ ଯୁଆଡ଼ୁ ଦେଖ କ'ଣ ନା ରଜ ଦେଖିଲା ମୁଁ ଜାଣିନଥିଲି। ଇଏ କହିଲା ଆମର ଗୋଟେ ଅଛି କ'ଣ ଗୋଟେ ବୋର୍ଡ଼ ମାରିଛି ଏଠି କଳା ପରିଷଦ ମୁଁ ଜାଣିନଥିଲି। ଇଏ କହିଲା ଆସେ ଭାଇ ଟିକେ କେତେବେଳେ ଗୀତ ଗାଇଦେବ। କହିଲି ହଉ ଠିକ୍ ଅଛି। ତାପରେ ଯେତେ ମହାପୁରୁଷ ମାନଙ୍କର ଆମର ଗୋଟେ ଜିନିଷ ହେଉଛି, ଆମେ ଶ୍ରଦ୍ଧାରେ ଗୋଟେ ଜିନିଷ କରିଥାଉ, ତେଣୁ ତାକୁ ଶ୍ରାଦ୍ଧ କହୁ। ଶ୍ରାଦ୍ଧ